ନମସ୍କାର ଦୋସ୍ତ, ୱେଲକମ୍ ଟୁ ପଟେ ଏଡିସନ୍। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ, ଯେଉଁଟାକି OMC ତରଫରୁ, ଆପଣଙ୍କୁ ଗୋଟେ ନିଯୁକ୍ତି ଅଛି ରିକ୍ୱାୟାରମେଣ୍ଟ। ଯେଉଁମାନେ କି ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ ମେକାନିକାଲ, ସେମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ପ୍ଲସ୍ ଟୁ ସାଇନ୍ସ କରିଥିଲେ ମଧ୍ୟ ଆବେଦନ କରିପାରିବେ, ଏବଂ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଆଉ ତ ବହୁତ ବଡ଼ ସୁଯୋଗ, ଆପଣମାନେ ଏଠି ଡାଇରେକ୍ଟ ଆପ୍ଲାଏ କରିବେ ଏବଂ କିଛି ଫି ଅଛି ସେଠି କାଟିବ, ଏବଂ ଡାଇରେକ୍ଟ ଆପଣ ଅନଲାଇନ୍ ଆବେଦନ କରିବେ। ତା'ର ଆଡ଼ଭର୍ଟାଇଜ୍ ଅଛି, ମୁଁ ଡିଟେଲ୍ ପୋଷ୍ଟ ସଂଖ୍ୟା ଆପଣ ଡିଟେଲ୍ କହିଦେଉଛୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସହିତ ଭିଡ଼ିଓକୁ ଲାଇକ୍ କରିପାରିବେ। ଦେଖନ୍ତୁ, ତାରିଖ ଅଛି ଆପଣଙ୍କର 28/2 ସ୍ଟାର୍ଟ ହେଉଛି, 19/3 ଆପଣ ଲାଷ୍ଟ ଡେଟ୍ ହେଉଛି, 19/3/2020। ତ ଏଇଭଳି ଆପଣଙ୍କ କ୍ଲିକ୍ କରିକି ଆପଣଙ୍କ ଦେଖିପାରିବେ ଆଡ଼ଭର୍ଟାଇଜ୍। ମୁଁ ଡିଟେଲ୍ ଆଡ଼ଭର୍ଟାଇଜ୍ ଲିଙ୍କ୍କୁ ଯାଉଛି, ଆପଣ ଦେଖିଦେଉଛି ଏଇଟା କ'ଣ ଅଛି। ଏ ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ରହୁଛି ଜୁନିୟର୍ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହୁଛି, ତା'ପରେ ଜୁନିୟର୍ ମେକାନିକାଲ୍ ରହୁଛି, ଜୁନିୟର୍ ଇଞ୍ଜିନିୟର୍ ରହୁଛି, ଜୁନିୟର୍ ଇଞ୍ଜିନିୟର୍ ମେକାନିକାଲ୍, ଜୁନିୟର୍ ଇଞ୍ଜିନିୟର୍ ଇଲେକ୍ଟ୍ରିକାଲ୍, ତା'ପରେ ଜୁନିୟର୍ ନର୍ସ, ତା'ପରେ ଜୁନିୟର୍ ଫାର୍ମାସିଷ୍ଟ। ତ ଏଇ ରହୁଛି ଆପଣ ପୋଷ୍ଟ ରହୁଛି 5ଟି ପୋଷ୍ଟ, ଏଇ 5ଟି ପୋଷ୍ଟ ଆପଣଙ୍କର ପୋଷ୍ଟ ସଂଖ୍ୟା ଦେଖନ୍ତୁ, ଜୁନିୟର୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କର 100ଟି ପୋଷ୍ଟ ଅଛି, ଆଉ ଜୁନିୟର୍ ଇଞ୍ଜିନିୟରିଂ ମେକାନିକାଲ୍ ଆପଣଙ୍କର 5ଟି ପୋଷ୍ଟ ଅଛି, ଇଲେକ୍ଟ୍ରିକାଲ୍ ପାଇଁ 14ଟି, ନର୍ସ ପାଇଁ ଆପଣ 7ଟି, ଏବଂ ଫାର୍ମାସି ପାଇଁ ଆପଣଙ୍କ 2ଟି। ଟୋଟାଲ୍ 128ଟି ପୋଷ୍ଟ ଆପଣଙ୍କ ପାଇଁ ଅଛି। ତ ଆପଣମାନେ ଏଠି ଆବେଦନ କରିପାରିବେ। ତା'ର କ୍ୱାଲିଫିକେସନ୍ଟା ମୁଁ ଦେଖିଦେଉଛୁ ଆପଣମାନେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଲିଫିକେସନ୍ ଦେଖିପାରିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଜୁନିୟର୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏନି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣ କମ୍ପ୍ୟୁଟର୍ କରିଥିବେ, ଯେଉଁଟା ଡିଗ୍ରୀ ସହିତ PGDCA କିମ୍ବା DCA କରିଥିଲେ ଏଠି ଆବେଦନ କରିପାରିବେ। ଆପଣଙ୍କର ବେଶୀ ପ୍ରିଫରେନ୍ସ କରାଯିବ MCA, BCA, BSc କ୍ୟାଣ୍ଡିଡ଼େଟ୍କୁ ଆପଣ ପ୍ରିଫରେନ୍ସ କରାଯିବ। ତା ସହିତ ଆପଣ ଯଦି ଡିପ୍ଲୋମା କରିଛନ୍ତି ଯେଉଁଟାକି ମେକାନିକାଲ୍ ଇଞ୍ଜିନିୟରିଂ, ତାହେଲେ ଏଠି ଆବେଦନ କରିପାରିବେ। ରେକଗ୍ନାଇଜ୍ AICTE ଦ୍ୱାରା ରେକଗ୍ନାଇଜ୍ ଥିବା ଦରକାର, ଆଉ ଇଲେକ୍ଟ୍ରିକାଲ୍ କରିଥିଲେ ମଧ୍ୟ ଡିପ୍ଲୋମାରେ ଆପଣ ଆବେଦନ କରିପାରିବେ। ତା ସହିତ ନର୍ସ ପାଇଁ ଆପଣଙ୍କର କରିଥିଲେ ଏଠି ପ୍ଲସ୍ ଟୁ ସାଇନ୍ସ ଡିପ୍ଲୋମା କରିକି ନର୍ସ କରିଥିଲେ, ନର୍ସିଂ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଏବଂ ଫାର୍ମାସିଷ୍ଟ ପାଇଁ ମଧ୍ୟ ସେଇଭଳି ଆପଣ ଫାର୍ମାସି କମ୍ପ୍ଲିଟ୍ କରିଲେ ଏଠି ଆବେଦନ କରିପାରିବେ। ଏସବୁ ଜିନିଷ ଆପଣଙ୍କର ଆବେଦନ କ୍ୱାଲିଫିକେସନ୍ ଥିଲା। ତା'ପରେ ଆଉ ଅନ୍ୟାନ୍ୟ ଜିନିଷ ଆପଣ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଉଛି, ଆପଣ ଯାଇ ଚେକ୍ କରିପାରିବେ। ବିଶେଷ ଆପଣଙ୍କର ଇନଫର୍ମେସନ୍ ଅଛି, ତ ସେଗୁଡ଼ାକ ଆପଣ ଚେକ୍ କରିବେ। ପେ ସ୍କେଲ୍ ମଧ୍ୟ ଏଠି ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପାଇଁ 29,200, ଇଞ୍ଜିନିୟରିଂ ଯେ ମେକାନିକାଲ୍ ଇଲେକ୍ ପାଇଁ 35,400, ଆପଣ ଜୁନିୟର୍ ନର୍ସ ପାଇଁ 29,200, ଏଇଭଳି ଆପଣଙ୍କର ପେ ସ୍କେଲ୍ ଅଛି ଏଠି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅଫିସିଆଲ୍ ଇନଫର୍ମେସନ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଥ୍ୟାଙ୍କ ୟୁ।